श्रीमाता शरण श्री अरविन्दर नमस्कार आमे आज आलोचना पूर्ण जुगे कर्मर भूमिका सुख प्राप्ति मनुष्य जीवन र लक्ष्य नुहेँ सुख प्राप्ति मनुष्य जीवन र लक्ष्य नुहेँ ଆନନ୍ଦ ହିଁ ହେଉଛି ମନୁଷ୍ୟ ଜୀବନର ଲକ୍ଷ୍ୟ ଆଉ ଏଇ ଆନନ୍ଦ କେଉଁଠୁ ମିଳିଥାଏ ଏଇ ଆନନ୍ଦ ମିଳିଥାଏ ଭଗବାନଙ୍କ କାର୍ଯ୍ୟରେ ସହଯୋଗୀ ଯନ୍ତ୍ର ହେବା ମାଧ୍ୟମରେ ସକଳ କର୍ମ ସବୁ କର୍ମ ଭଗବାନଙ୍କର ଅପୂର୍ଣ୍ଣତାକୁ ପୂର୍ଣ୍ଣତାରେ ରୂପାନ୍ତରିତ କରିବା ହେଉଛି ଭଗବାନଙ୍କର ଉଦ୍ଦେଶ୍ୟ ଅଳ୍ପ ଆଲୋକକୁ ରୂପାନ୍ତର ପଥରେ ଆଣି ଅଧିକ ଆଲୋକରେ ପରିଣତ କରିବା ହେଉଛି ତାଙ୍କର ଲକ୍ଷ୍ୟ ବା ତାଙ୍କର ଉଦ୍ଦେଶ୍ୟ ଏହି କାର୍ଯ୍ୟ ସେ ବିଶ୍ୱ ପ୍ରକୃତି ଦ୍ୱାରା କରାଇଥାନ୍ତି ଶ୍ରେଷ୍ଠ କୃତି ତଥା ଶ୍ରେଷ୍ଠ କୀର୍ତ୍ତିଟିର ସୃଷ୍ଟି ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ବିଶ୍ୱ ପ୍ରକୃତି ଏହି କାର୍ଯ୍ୟରେ ନିଜକୁ ନିଯୁକ୍ତ କରିଥାଏ ସିଏ ଗଢ଼େ ପୁଣି ଭାଙ୍ଗେ ପୁଣି ଗଢ଼େ ପୁଣି ଭାଙ୍ଗେ ଗଢ଼ିବାରେ ତା'ର ଉଲ୍ଲାସ ଥାଏ ମାତ୍ର ଭାଙ୍ଗିବାରେ ତା'ର ଉଦାସତା ନଥାଏ ଭାଙ୍ଗିବାରେ ସିଏ କେବେ ବିମର୍ଶ ହୁଏ ନାହିଁ ସେ ଭାଙ୍ଗେ ଗଢ଼ିବ ବୋଲି ଆଉ ଭଲ ଭାବରେ ଗଢ଼ିବ ବୋଲି ପାର୍ଥିବ ଚେତନାକୁ ଏଇ ଭଙ୍ଗାଗଢ଼ା ମାଧ୍ୟମରେ ଆଗକୁ ନେବା ହେଉଛି ତା'ର ଲକ୍ଷ୍ୟ ସକଳ ପ୍ରାଣୀ କୀଟ ପତଙ୍ଗ ସିଏ ଗଢ଼େ ଆଉ ଭାଙ୍ଗେ ଯଦି ଭଙ୍ଗାଗଢ଼ା ସେ କରିନଥାନ୍ତା ତେବେ ପ୍ରାଣୀର ପରୀକ୍ଷାଗାରରୁ ମଣିଷର ଆବିର୍ଭାବ କେବେ ହେଲେ ଘଟି ନଥାନ୍ତା ବିବର୍ତ୍ତନ ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁରେ ଅଟକି ଯାଇଥାନ୍ତା ବିବର୍ତ୍ତନ ଗୋଟିଏ ପ୍ରକ୍ରିୟା ଭଙ୍ଗାଗଢ଼ା ତାହାର କ୍ରିୟାଶୀଳତା ବିଶ୍ୱ ପ୍ରକୃତି ପ୍ରତିଦିନ ବୃକ୍ଷଲତାରେ ଫୁଲ ଫୁଟଉଛି ଝଡ଼େଇ ଦେଉଛି ପୁଣି ଫୁଟଉଛି ପୁଣି ଫଳଉଛି ପାକଳ କରୁଛି ଝଡ଼େଇ ଦେଉଛି ପୁଣି ଫଳ ଫଳାଉଛି ତାର ଲକ୍ଷ୍ୟ ଆହୁରି ସୁନ୍ଦର ସିଗ୍ଧ ଫୁଲ ଫୁଟେଇବା ଆହୁରି ମଧୁର ସ୍ୱାଦଯୁକ୍ତ ଫଳ ଫଳେଇବା କେବଳ ଫୁଲ ଫଳ କ୍ଷେତ୍ରରେ ନୁହେଁ ବୃକ୍ଷଲକ୍ଷତା କ୍ଷେତ୍ରରେ ମଧ୍ୟ ମନୁଷ୍ୟ କ୍ଷେତ୍ରରେ ମଧ୍ୟ ସିଏ ଭଙ୍ଗା ଗଢ଼ା କରୁଛି ମଣିଷକୁ ଗଢ଼ୁଛି ପୁଣି ସ୍ୱଚ୍ଛାରେ ଭାଙ୍ଗି ଦେଉଛି ଆଉ ଥରେ ଗଢ଼ୁଛି ପୁନର୍ବାର ଭାଙ୍ଗି ଦେଉଛି ଏହିପରି କରିବାର ତାର ମହାନ ଉଦ୍ଦେଶ୍ୟ ରହିଛି ମଣିଷର ପରୀକ୍ଷାଗାରରେ ଅତିମାନବ ପ୍ରସ୍ତୁତି ହେଉଛି ତା'ର ଉଦ୍ଦେଶ୍ୟ ଖାଲି ମିଛଟାରେ ବସିକିରି ତାର କିଛି କ'ଣ କାମ ନାହିଁ ଯେ ସେ ଭାଙ୍ଗୁଛି ଗଢ଼ୁଛି ନା ତା'ର କାମ ହେଲା ଅତିମାନବ ପ୍ରସ୍ତୁତ କରିବା ମଣିଷକୁ ବାରମ୍ବାର ଭାଙ୍ଗିବା ଗଢ଼ିବା ଦ୍ୱାରା ସିଏ ଏହି ଉଦ୍ଦେଶ୍ୟ ସାଧନ କରିପାରିବ ଚେତନାର ବିକାଶ ଦ୍ଵାରା ବିବର୍ତ୍ତନ ମାଧ୍ୟମରେ ମାନବ ଅତିମାନବରେ ରୂପାନ୍ତରିତ ହେବ ପ୍ରକୃତି ତାର ଦିବ୍ୟ ପ୍ରକୃତିରେ ପରିଣତ ହବ ପ୍ରକୃତିର ପରିବର୍ତ୍ତନ ସହିତ ଅର୍ଥାତ୍ ଚେତନାର ପରିବର୍ତ୍ତନ ସହିତ ଅବୟବ ତାର ପରିବର୍ତ୍ତିତ ହେବା ଦରକାର ମାନେ ଏଇ ଶରୀରଟା ମଧ୍ୟ ପରିବର୍ତ୍ତିତ ହେବା ଦରକାର ଖାଲି ଚେତନା ପରିବର୍ତ୍ତନ ହେଇଗଲେ ମଣିଷର ଶରୀରର ମଧ୍ୟ ରୂପାନ୍ତର ହେବ ରୂପକୁ ବାରମ୍ବାର ଭାଙ୍ଗି ଆହୁରି ସୁନ୍ଦର ସୁନ୍ଦର ରୂପରେ ମଣିଷକୁ ବିମଣ୍ଡିତ କରିବାର ଲକ୍ଷ୍ୟ ନେଇ ପ୍ରକୃତି ସଦାଚଞ୍ଚଳ ଆଉ କ୍ରିୟାଶୀଳ ପ୍ରକୃତିର କୌଣସି କ୍ରିୟା ଅଯଥାର୍ଥ ନୁହେଁ ପ୍ରତ୍ୟେକ ରେଖା ଚିତ୍ରରେ ଅର୍ଥାତ୍ ପ୍ରତ୍ୟେକ ଯୋଜନା ଓ ପ୍ରଯୋଜନାରେ ତା'ର ଅର୍ଥ ରହିଛି ମନୁଷ୍ୟ ହେଉଛି ଦେହରେ ପଶୁ ପ୍ରାଣରେ ରାକ୍ଷସ ଆଉ ମନରେ ମଣିଷ ଏହି ତିନିଟିଯାକ କଥା ଗୋଟିଏ ଆଧାରରେ ରହିଛି ଦେହରୁ ପଶୁତ ପ୍ରାଣରୁ ରାକ୍ଷ ରାକ୍ଷସତକୁ ହଟେଇବା ସହ ମନରେ ମନୁଷ୍ୟତାକୁ ବଢ଼େଇବା ପାଇଁ ପ୍ରକୃତିର ଏ ପ୍ରୟାସ ଓ ପ୍ରକ୍ରିୟା ଅତ୍ୟନ୍ତ ଜଟିଳ ଆଉ କଷ୍ଟକର ମଧ୍ୟ ପ୍ରକୃତିକୁ ଏଥିପାଇଁ ବହୁତ ଶ୍ରମ ସ୍ୱୀକାର କରିବାକୁ ପଡ଼େ ମଣିଷ ଭିତରୁ ଅଦିବ୍ୟ ଗୁଣକୁ କାଢ଼ିବା ଆଉ ତା ସ୍ଥାନରେ ଦିବ୍ୟ ଜ୍ଞାନକୁ ଭରି ଦେବା ପାଇଁ ପ୍ରକୃତି ସବୁବେଳେ ଚେଷ୍ଟା କରିଆସିଛି ଥରେ ଗଢ଼େ ଓ କିଛି ଦିନ ପରିଚାଳିତ କରେ ଯେତେବେଳେ କିଛି ଅଦିବ୍ୟ ଗୁଣର ରୂପାନ୍ତର ସେ ଚାହେଁ ଦିବ୍ୟ ଗୁଣରେ ରୂପାନ୍ତର କଲେ ତା'ର କାର୍ଯ୍ୟସିଦ୍ଧି ହୁଏ ତାପରେ ତାକୁ ଭାଙ୍ଗିଦିଏ ଆଉଥରେ ଗଢ଼େ ତାର ଲକ୍ଷ୍ୟ ସିଦ୍ଧ ହେବା ପର୍ଯ୍ୟନ୍ତ ଭଙ୍ଗା ଗଡ଼ା କରୁଥାଏ ଯାହାକୁ ଆମେ ମୃତ୍ୟୁ ବା ଦେହାନ୍ତର ପ୍ରାପ୍ତି ବୋଲି କହୁ ଅନ୍ୟ ଦେହ ଗମନ ହିଁ ମୃତ୍ୟୁର ପରିଣାମ ମୃତ୍ୟୁ ନ ଆସିଲେ ଅନ୍ୟ ଦେହ କେବେ ମଧ୍ୟ ପ୍ରାପ୍ତି ହେବ ନାହିଁ ଗୁଣ ଓ ଚେତନାର ରୂପାନ୍ତର ମଧ୍ୟ ହେବ ନାହିଁ ସଂସାରରେ ଯେତେ କର୍ମ ରହିଛି ସେଥିରୁ କିଛି ମନ୍ଦ ନୁହେଁ କର୍ମ କଥା ପଢ଼ିଛି କୁ କର୍ମ ନୁହେଁ ପ୍ରତ୍ୟେକ କର୍ମ ହେଉଛି ଭାଗବତ କର୍ମ ସେ ଜୋତା ସିଲେଇ ହେଉ ବା ଚଣ୍ଡିପାଠ ହେଉ ବା ଯେକୌଣସି କର୍ମ ହେଉ ଗୋଟିଏ ମେସିନ୍ ପାଇଁ ଯେପରି ତା'ର ପ୍ରତ୍ୟେକ ଅଂଶ ଦରକାର ନିହାତି ଦରକାର ସେମିତି ଗୋଟିଏ ଶରୀର ପାଇଁ ଯେପରି ପ୍ରତ୍ୟେକ ଅଙ୍ଗ ମୂଲ୍ୟବାନ ସେହିପରି ବିଶ୍ୱ ଜୀବନର ପରିପୂର୍ଣ୍ଣତା ପାଇଁ ସବୁକିଛି ମୂଲ୍ୟବାନ ବିଜ୍ଞାନର ଗବେଷଣା ଓ ପ୍ରୟୋଗ ଯେପରି ମୂଲ୍ୟବାନ ଚେତନାର ଚର୍ଚ୍ଚା ଓ ଅଭିବ୍ୟକ୍ତି ମଧ୍ୟ ସେହିପରି ମୂଲ୍ୟବାନ କୃଷି କାର୍ଯ୍ୟ ଯେମିତି ମୂଲ୍ୟବାନ ଶିଳ୍ପାୟନ ମଧ୍ୟ ସେହିପରି ମୂଲ୍ୟବାନ ବିଶ୍ୱ ଜୀବନ ଯେତେ ସୁନ୍ଦର ହେବା କଥା ହେଇନାହିଁ କାରଣ ଯଥା ସ୍ଥାନରେ ଯାହା ଯେପରି ସଜଡ଼ା ହୋଇ ରହିବା କଥା ସେପରି ହୋଇନାହିଁ ଅସଜଡ଼ା ହୋଇଯାଇଛି ତାକୁ ସଜାଡ଼ିବା ଏବଂ ଆଗକୁ ନେବା ପାଇଁ ଆମ ଏ ପ୍ରକୃତିକୁ ଏ କଷ୍ଟ କରିବାକୁ ପଡ଼େ ମାତ ମାତ୍ର ତହିଁରେ ସେ ବିମୁଖ ନୁହେଁ ନିରାଶ ମଧ୍ୟ ନୁହେଁ ନିର୍ଲିପ୍ତାର ସହ ଅହରହ ନିରବରେ ସେ ନିଜ କାର୍ଯ୍ୟରେ ବ୍ୟସ୍ତ ରହିଛି ଭଗବାନ ହିଁ ରଥୀ ଆଉ ଭଗବାନ ହିଁ ସାରଥି ରଥ ତାଙ୍କର ଦୌଡ଼ି ତାଙ୍କର ଭିଡ଼ିବା ଲୋକ ମଧ୍ୟ ତାଙ୍କର ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଚେତନାରେ ଗମନ ତାଙ୍କର ହେଲା ଲକ୍ଷ୍ୟ ସେତୁବନ୍ଧ ତାଙ୍କର ଲଙ୍କା ଲଙ୍କା ବିଜୟ ବି ସେ କରିବେ ଆମେ କେବଳ ତାଙ୍କ କାର୍ଯ୍ୟରେ ସହାୟତା କରିବା ଆମର ଲାଭ କେବଳ ଆନନ୍ଦ ତାଙ୍କ କାମରେ ସହାୟତା କଲେ ଆମକୁ ଯେଉଁ ଆନନ୍ଦ ମିଳିବ ତା'ର ପରିପ୍ରକାଶ ଆମେ ଏଠାରେ କରିପାରିବା ନାହିଁ ଯଶ ପ୍ରାପ୍ତି କ୍ଷମତାର ଲାଳସା ଧନ ଅର୍ଜନ ଆମର ଲକ୍ଷ୍ୟ ନୁହେଁ ସବୁ ଧନ ତ ତାଙ୍କର ସବୁ ଯଶ ତାଙ୍କର ସବୁ କୀର୍ତ୍ତି ତାଙ୍କର ସବୁ କୃତି ତାଙ୍କର ସବୁ କୃତିତ୍ୱ ତାଙ୍କର ଆମର କେବଳ ତାଙ୍କ କାର୍ଯ୍ୟରୁ ଆନନ୍ଦ ପାଇବାର କଥା ସେଇ ଆନନ୍ଦ ହିଁ ଆମ ଚେତନାରେ ଯେତେ ଆପ୍ଲୁତ ହୋଇ ରହେ ଜନ୍ମ ପରେ ଜନ୍ମ ଆମ ସହ ଆସିଥାଏ ଯାହା କର୍ମ ଆମକୁ ପ୍ରଦତ୍ତ ହୋଇଛି ଯେଉଁ କାମ ଆମକୁ ଦିଆହେଇଛି ପୁଣି ଆମେ ଯେଉଁ କାମ ପାଇଁ ଅଭିପ୍ରେତ ହୋଇଛୁ ସେଇ କର୍ମ ସୁଚାରୁ ରୂପେ ସମାପନ କରି ତହିଁର ଆନନ୍ଦ ପାଇବା ହିଁ ଆମ ଜୀବନର ଲକ୍ଷ୍ୟ तहीँ र आम जीवन र सर्थकता यो कथा आमु ठिक भावर बुझाकु दिए नै आमर अहङ सि आमकर्म माध्यम क्षमता प्रशंसा अर्थ अर्थप्राप्तिर लोभ देखाए तु एम लोक गर भल भए त प्रशंसा गरे दुनिया कथा सथे कमे तहीर प्रलुब्ध हैकर्म गरु सही कर्म रु आनंद आनन्द को मिले नै ବରଂ ଆମେ ଅଧିକରୁ ଅଧିକ କର୍ମ ବନ୍ଧନରେ ବାନ୍ଧି ହୋଇଯାଉ ସେଇ କର୍ମର ବଳ ବାରମ୍ବାର ଶୁଦ୍ଧ ମୂଳ ହୋଇ ଆମକୁ ଭୋଗିବାକୁ ପଡ଼େ ଅହଙ୍ଗର ପ୍ରରଚନାରେ ପଡ଼ି କର୍ମ କରିବା ହେତୁ ଆମକୁ ବହୁତ କଷ୍ଟ ବି ଆସେ କର୍ମ ହୋଇଯାଏ ଅକର୍ମ ସେଇ ଅକର୍ମ ହୁଏ ନାନା ପ୍ରକାର ଜଟିଳ ସମସ୍ୟାର ମୂଳ ସେତୁ ଆମେ ଏହି ହେତୁକୁ ଜାଣି ନ ପାରି ଅନ୍ୟକୁ ଦୋଷ ଦେଉ କାହାକୁ ଦୋଷ ଦେବାକୁ ନ ପାଇଲେ ନିଜ ଭାଗ୍ୟକୁ ଦୋଷ ଦେଉ ମୋ ଭାଗ୍ୟରେ ଏହା ଥିଲା ଆଉ ଭଗବାନ ଅଥବା ନହେଲେ ଶେଷରେ ଭଗବାନଙ୍କୁ ଆମେ ଦୋଷ ଦେଉ କର୍ମ ଆମକୁ କରିବାକୁ ପଡ଼ିବ କାରଣ ଅକର୍ମା ହୋଇକରି କେହି ରହିନାହିଁ କି ଆମେ ବି ରହିପାରିବା ନାହିଁ ଦେହ ପ୍ରାଣ ମନରେ କିଛି ନା କିଛି କର୍ମ କରିବାକୁ ହେବ ଅତିକମ୍ରେ ଦେଖିବା ଶୁଣିବା ଶ୍ଵାସ ଗ୍ରହଣ କରିବା ପ୍ରଭୃତି କର୍ମ ତ କରିବାକୁ ହେବ ଜନ୍ମ ପରେ ଜନ୍ମ ଭଗବାନଙ୍କ କର୍ମ କରି ତାଙ୍କ ଆନନ୍ଦ ଧାମକୁ ଫେରିଯିବାର ଲକ୍ଷ୍ୟ ନେଇ କର୍ମ କରିବାକୁ ହେବ ତାଙ୍କରି ଭାବି କର୍ମ କଲେ ଯେଉଁ ଆନନ୍ଦ ମିଳିବ ତାହା ହିଁ ପ୍ରକୃତ ଆନନ୍ଦ ଆଉ ସେଇଥିରୁ ହିଁ ଆମେ ଆନନ୍ଦ ପାଇବା ଭଗବାନଙ୍କ କାମ କରୁଛି ବୋଲି ଯଦି ଆମେ ଯିଏ ସବୁ କର୍ମକୁ ଭଗବାନଙ୍କର କର୍ମ ଭାବିକି କରୁଥିବା ଆମେ ନିଶ୍ଚୟ ସେଥିରୁ ଆନନ୍ଦ ଅନୁଭବ କରିପାରିବା ते अधिक जत्न आग्रह सह आमे सहक आमेरी कर्मे आम चेतनार अग्रगति करिबा ओ लक्ष्य स्थल रे सेते शीघ्र लक्ष्यथल त्यीघ्र पहचिजि कर्मपू जगले अधिकरु अधिक गुरुत्व दिया मा कहंती जे ध्यान माध्यम रे चेतनार कि विकास घटे कर्म माध्यम रे तहार अन्त दस गुण विकास घटे କର୍ମ ହେଉଛି ଶରୀରର ପ୍ରାର୍ଥନା ଯଦି ତାହା ଈଶ୍ୱରଙ୍କ ସକାଶେ ସମାପନ କରାଯାଏ ପୂର୍ଣ୍ଣ ଯୋଗରେ କର୍ମର ପ୍ରକାର ଭେଦ ଉପରେ ଗୁରୁତ୍ୱ ନଥାଏ ଗୁରୁତ୍ୱ ଥାଏ କର୍ମ ପ୍ରତି ମନୋଭାବ ଉପରେ ସାମାନ୍ୟ କର୍ମଟିଏ ମଧ୍ୟ ଈଶ୍ୱରାଭିମୁଖୀ ହେବାରେ ଆମକୁ ସହାୟତା କରିପାରେ ମାଆଙ୍କ ମତରେ ଏପରିକି ଅତି ସାମାନ୍ୟ କର୍ମ ମଧ୍ୟ ଈଶ୍ୱରଙ୍କ ଅଭିମୁଖେ ପରିଚାଳିତ କରିପାରେ ଯଦି ଏହା ଅନୁରକ୍ତିର ସହିତ ସମ୍ପାଦନ କରାଯାଏ ଯେକୌଣସି କର୍ମ ଆମେ କରୁ ଯଦି ତାହା ଉତ୍ସାହର ସହ ସମ୍ପାଦନ କରିବା ତହିଁରୁ ଆନନ୍ଦ ଆମକୁ ମିଳିବ ତାହା ହିଁ ହେବ ଯୋଗର ଅନ୍ୟ ନାମ ଶ୍ରୀମଦ୍ ଭଗବତ ଗୀତାରେ କୁହା ହେଇଛି ଯେ ଯୋଗ କର୍ମ ସୁକୌଶଳମ୍ ମା କହନ୍ତି ମା କହନ୍ତି ତୁମେ ଯାହା କର ସେଥିରେ ଉତ୍ସାହିତ ହେଲେ କର୍ମ କରିବାରେ ତୁମେ ଆନନ୍ଦ ଉପଭୋଗ କର କର୍ମ ସମ୍ପାଦନ ସମୟରେ ଆଉ ସବୁଠୁ ବଡ଼ କଥା ହେଲା କର୍ମ ଯେତେବେଳେ ତୁମେ କରୁଥିବ ସବୁବେଳେ ନିରବତା ଅବଲମ୍ବନ କରିବ ସେଥିପାଇଁ ମା କହିଛନ୍ତି କର୍ମ ସମ୍ପାଦ ସମୟରେ ନିରବତା ଅଭିନନ୍ଦନୀୟ ନିରବତା ଯୋଗୁଁ ମନର ଏକାଗ୍ରତା ଆସେ ସେଇ ଏକାଗ୍ରତା ହିଁ କର୍ମକୁ ଅଧିକ ଶୃଙ୍ଖଳିତ ବ୍ୟବସ୍ଥିତ ସହତ କରିଥାଏ শ্রী অরবিন্দ মতো সাধনা ও কর্ম সকশে সর্বদা নীরবরে কাজ করা হচ্ছে অতি উত্তম কর্মর হি অভিজ্ঞতা আসে যত কর্ম জীবন করেপারে সে সেতে অভিজ্ঞতার অধিকারী হয়ে থাকে অভিজ্ঞতা হি জীবনক সমৃদ্ধ করে থাকে অতএব জীবনর পরিপূর্ণতা পাই কর্মর ভূমিকা অত্যন্ত মহত্বপূর্ণ কর কর্ম জীবনর মানদণ্ড ଏହି କର୍ମ ଭାଗବତ ଚେତନା ସହ ଯୁକ୍ତ ହେଲେ ଦିବ୍ୟ କର୍ମ ହୁଏ ଯାହାର ପ୍ରଭାବ ସୁଦୂର ପ୍ରସାରୀ ଆମେ ଯେକୌଣସି କର୍ମ କରିବା ସେଥିରେ ଆମର ଚେତନାକୁ ଯୁକ୍ତ କରିକିରି କରିବା ସେହି କର୍ମର ଆବଶ୍ୟକତା ସମ୍ପ୍ରତି ଅତି ଅଧିକ ଅନୁଭୂତ ହେଉଛି କର୍ମ ହିଁ ଗୁରୁ ହୋଇ ଭାଗ୍ୟରେଖା ଲିଭାଇ ଦେଇପାରିବ ନବଚେତନାର ପ୍ଲାବନରେ ପ୍ଲାବିତ କରିଦେଇପାରିବ ଦେହ ପ୍ରାଣ ଆଉ ଆମର ମନକୁ ମଣିଷ ଅଛି ତ କର୍ମ ଅଛି ତେବେ ମନୁଷ୍ୟର କର୍ମ ଆହୁରି ଶାଣିତ ଶୃଙ୍ଖଳିତ ଆଉ ଫଳପ୍ରଦ ହେଉ ଏତିକି ଆମେ ଆନ୍ତରିକତାର ସହ ବିଶ୍ୱ ବିକାଶ ନିମନ୍ତେ ଅଭିପସା ରଖିବା ଶେଷରେ ଏତିକି ମୁକ୍ତ କଣ୍ଠରେ କହିବା ଦିବ୍ୟ କର୍ମର ଜୟ ହେଉ ଦିବ୍ୟ ଜନନୀଙ୍କର ଜୟ ହେଉ ବନ୍ଦେ ମାତର